ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ପ୍ଲସ୍କୁ ସ୍ୱାଗତ ଏବଂ ସୁସ୍ୱାଗତ। ଶିକ୍ଷକ ବନ୍ଧୁ, ଆପଣମାନେ ଜାଣିଥିଲେ ବି ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି ଯେ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଷୟ ପାଇଁ କେତେକ ଶିକ୍ଷଣ ଫଳାଫଳ ନିର୍ଦ୍ଦିଷ୍ଟ ହୋଇଥାଏ। ଏହି ଶିକ୍ଷଣ ଫଳାଫଳ ହାସଲ କରିବା ହେଉଛି ଶିକ୍ଷାଦାନ ପ୍ରକ୍ରିୟାର ଏବଂ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ଉଦ୍ଦେଶ୍ୟ ଅଟେ। ଗୋଟିଏ ନିର୍ଦ୍ଦିଷ୍ଟ ପାଠ ପାଇଁ କେତୋଟି ନିର୍ଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ନିର୍ଣ୍ଣିତ ହୋଇଥାଏ। ଏହି ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ଶିକ୍ଷକ ବିଭିନ୍ନ ଶିକ୍ଷାଦାନ ପ୍ରଣାଳୀ ଏବଂ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଶିକ୍ଷଣ ଫଳାଫଳ ଏବଂ ସେମାନଙ୍କର କୋଡ୍ ନମ୍ବର ଠିକ୍ ଭାବରେ ଜାଣିନଥିବେ, ତାହେଲେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବାରେ ଅସୁବିଧା ହୋଇଥାଏ। ଦର୍ଶକ ବନ୍ଧୁ, ପଞ୍ଚମ ଶ୍ରେଣୀର ପରିବେଶ ଅଧ୍ୟୟନରେ ଶିକ୍ଷଣ ଫଳାଫଳ କ'ଣ ରହିଛି ଆମେ ଆଜି ଜାଣିବା ଏବଂ ଆଲୋଚନା କରିବା। କୋଡ୍ ହେଉଛି E501। ଇ ହେଉଛି ଆପଣଙ୍କର ଇଭିଏସ୍ ପାଇଁ କୋଡ୍, ସେପରି ଏକା 5 ହେଉଛି ପଞ୍ଚମ ଶ୍ରେଣୀ ଏବଂ 01 ହେଉଛି ଶିକ୍ଷଣ ଫଳାଫଳର ସଂଖ୍ୟା। ଦେଖିବା ପ୍ରଥମରେ ଅଛି ପ୍ରାଣୀମାନଙ୍କର ଇନ୍ଦ୍ରିୟ ଗୁଡ଼ିକର ଚମତ୍କାରିତା ଓ ଅସାଧାରଣ ବୈଶିଷ୍ଟ୍ୟ, ଯେଉଁଟାକି ଦୃଷ୍ଟିଶକ୍ତି ହେଉ କି ଆଘ୍ରାଣ ହେଉ କି ଶ୍ରବଣ ହେଉ ବା ଶୟନ ଇତ୍ୟାଦି ଯାହା ଦିଆହେଇଛି ସେଗୁଡ଼ିକ ଏବଂ ଖାଦ୍ୟ ଇତ୍ୟାଦି ପ୍ରତି ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିବେ। ବିଭିନ୍ନ ପ୍ରକାର ପ୍ରାଣୀ ଅଛି, ସେମାନଙ୍କର ବିଭିନ୍ନ ପ୍ରକାର ଗୁଣ ଥାଇପାରେ। କେଉଁ ପ୍ରାଣୀର ଦୃଷ୍ଟିଶକ୍ତି ଭଲ ଥାଇପାରେ, କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଭଲ ଥାଇପାରେ, କେଉଁ ପ୍ରାଣୀର ଶ୍ରବଣ ଶକ୍ତି ଭଲ ଥାଇପାରେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଅଭ୍ୟାସ ବି ଅଲଗା ଅଲଗା ଥାଇପାରେ। ଏହି ସବୁ ବିଷୟରେ ପିଲାମାନେ କିଛି ବର୍ଣ୍ଣନା କରିପାରୁଛନ୍ତି, ଅଲଗାଟା ବା ପୃଥକ କ'ଣ ଅଛି ଜାଣିପାରୁଛନ୍ତି, ତାହେଲେ ଆପଣଙ୍କର ଶିକ୍ଷଣ ଫଳାଫଳ ଏକ ଯିବ। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି E502। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ଖାଦ୍ୟ ଓ ଜଳ ପରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର କୃଷି କ୍ଷେତ୍ରରୁ ଉତ୍ପାଦିତ ସାମଗ୍ରୀ, ଦେଖନ୍ତୁ ଗୋଟେ ମଞ୍ଜି ବୁଣିବାଠୁ ଆରମ୍ଭ କରିକିରି ଖାଦ୍ୟ ହେବା ପର୍ଯ୍ୟନ୍ତ ଯାହା ପ୍ରସେସ୍ ଅଛି ସେ ସବୁଯାକ ପିଲାମାନେ ଯଦି କହିପାରୁଛନ୍ତି, ସେପରି ଏକା ରୁଟି ଗୋଟେ ପ୍ରସ୍ତୁତି କରିବା କେଉଁଠୁ ଆରମ୍ଭ କରିକି ଆମ ରୁଟି ପ୍ରସ୍ତୁତ କରାହେଉଛି, କ'ଣ କ'ଣ ଆବଶ୍ୟକତା ପଡ଼ୁଛି ସେଥିରେ, ସେସବୁଯାକ ପିଲାମାନେ ଗୋଟିଏ ସିରିଏଲ୍ ହିସାବରେ କହିପାରୁଛନ୍ତି। ସେହି ପ୍ରକାର ଦକ୍ଷତାକୁ ଆମେ E502ରେ ନେବା। ସେପରି ଏକା ଦେଖନ୍ତୁ ଜଳ ଉତ୍ସ ଗୁଡ଼ିକ ସନ୍ଧାନ ଓ ରକ୍ଷଣାବେକ୍ଷଣ କୌଶଳର ବର୍ଣ୍ଣନା ବି କରିବେ। ଜଳ କେଉଁଠୁ ଆରମ୍ଭ ହେଉଛି, କେଉଁଠାରେ ମିଳୁଛି, ତାର ଉତ୍ସ କ'ଣ, କେମିତି ସେଟାକୁ ଆମେ ବ୍ୟବହାର କରୁଛୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଜଳକୁ ଆବଶ୍ୟକତା କ'ଣ ରହିଛି, ଏହିସବୁ ଜିନିଷ ଯଦି ପିଲାମାନେ କହିପାରୁଛନ୍ତି ସେଟା ବି ଆପଣଙ୍କର E502ରେ ଯିବ। ତା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଦେଖିବା, କୋଡ୍ ହେଉଛି E503। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ବର୍ଣ୍ଣନା କରିବେ। ଦେଖନ୍ତୁ ବିଭିନ୍ନ ପ୍ରକାର ପ୍ରାଣୀ ହଉ, ମନୁଷ୍ୟ ହଉ, ଉଦ୍ଭିଦ ହଉ, ପରସ୍ପରକୁ ନିର୍ଭରଶୀଳ ଆପଣମାନେ ଜାଣିଥିବେ। ସେହି ନିର୍ଭରଶୀଳତାକୁ ପିଲାମାନେ ଯଦି କହିପାରୁଛନ୍ତି ତାହେଲେ ଆପଣମାନେ କହିପାରିବେ ଯେ ତାଙ୍କର ଦକ୍ଷତା 503 ବା ଶିକ୍ଷଣ ଫଳାଫଳ 503ରେ ଆସିବ। ସେପରି ଆମେ ଦେଖିବା ତା ପରବର୍ତ୍ତୀ ଦକ୍ଷତା ବା E504, ଦୈନନ୍ଦିନ ଜୀବନ ସହ ସଂଶ୍ଲିଷ୍ଟ ବିଭିନ୍ନ ଅନୁଷ୍ଠାନ, ଯଥାକି ବ୍ୟାଙ୍କ ହଉ, ପଞ୍ଚାୟତ ହଉ, ସମବାୟ, ଥାନା ଇତ୍ୟାଦି ଭୂମିକା ଓ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିବେ। ପିଲାମାନେ ତାଙ୍କେ ଚାରିଆଡ଼େ ଥିବା ବିଭିନ୍ନ ପ୍ରକାର ଅନୁଷ୍ଠାନ ଯାକ ଅଛି, ଯେଉଁଟାକି ବ୍ୟାଙ୍କକୁ କ'ଣ କ'ଣ କାମ ସେଠି ହୁଏ ବ୍ୟାଙ୍କରେ ଏବଂ ସେଠି କ'ଣ କ'ଣ ମିଳେ ଏସବୁ ଯାକ କହିପାରୁଛନ୍ତି। ପଞ୍ଚାୟତରେ ଲୋକ କ'ଣ ପାଇଁ ଯିବେ, କ'ଣ କ'ଣ କାମ ସେଠି କରାହେଉଛି ପଞ୍ଚାୟତ ମାଧ୍ୟମରେ, ଏସବୁ ଯାକ ପିଲାମାନେ କିଛି କିଛି କହିପାରୁଛନ୍ତି, ତାହେଲେ ଆପଣଙ୍କର ଶିକ୍ଷଣ ଫଳାଫଳ 504 ହେବ। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି କୋଡ୍ E505। ବିଭିନ୍ନ ଭୌଗୋଳିକ ବୈଶିଷ୍ଟ୍ୟ ଥିବା ଭୂଭାଗ, ଜଳବାୟୁ, ବିଭିନ୍ନ ସମ୍ବଳ ଯଥା ଖାଦ୍ୟ, ଜଳ, ଆଶ୍ରୟସ୍ଥଳୀ ଓ ଜୀବିକା ଏବଂ ସାଂସ୍କୃତିକ ଜୀବନ ମଧ୍ୟରେ ସଂଯୋଗ ସ୍ଥାପନ କରିବେ। ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁଟା ଆପଣ ଦେଖନ୍ତୁ ଭୂଭାଗ, ଜଳଭାଗ ବିଭିନ୍ନ ପ୍ରକାର ଅଲଗା ଅଛି, ବିଭିନ୍ନ ପ୍ରକାର ସମ୍ବଳ ଅଛି, ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଜୀବିକା ବିଭିନ୍ନ ସ୍ଥଳରେ ଗୋଟେ ଗୋଟେ ପ୍ରକାର ଜୀବିକା ଥାଉଛି ଏବଂ ବିଭିନ୍ନ ପ୍ରକାର ଜାଗାର ସଂସ୍କୃତି ବି ଅଲଗା ଅଲଗା ଥାଉଛି।
ଗୋଟେ ଗୋଟେ ରାଜ୍ୟରେ ହଉ ଗୋଟେ ଗୋଟେ ଦେଶରେ ହଉ ଏସବୁ ମଧ୍ୟରେ କିଛି ସମ୍ପର୍କ ଥିବ, ସେଇ ସମ୍ପର୍କକୁ ସଂଯୋଗକୁ ତାଙ୍କେ ଯଦି କହିପାରୁଛନ୍ତି କିଛି, ତାହେଲେ ଆପଣଙ୍କର 505 ଶିକ୍ଷଣ ଫଳାଫଳ ହେଇପାରିବ। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି ଆପଣଙ୍କର E506। ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକର ବୈଶିଷ୍ଟ୍ୟ ଓ ବିଭିନ୍ନ ଗୁଣ ଯଥାକି ତାଙ୍କର ଆକାର, ସ୍ୱାଦ, ରଙ୍ଗ, ସ୍ପର୍ଶ, ଶବ୍ଦ ଓ ବିଶେଷଣ ଗୁଡ଼ିକ ଅନୁଯାୟୀ ଶ୍ରେଣୀ ବିଭାଗ କରିପାରେ। ପିଲାମାନଙ୍କୁ କିଛି ଜିନିଷ ଦିଆହେଲା, ତାର ରଙ୍ଗ ଅନୁସାରେ ଅଲଗା କରିପାରିଲେ, ଆକାର ଅନୁସାରେ ତାଙ୍କୁ ପୃଥକ କରିପାରିଲେ ବା ସ୍ୱାଦ ଅନୁସାରେ ପୃଥକ କରିପାରିଲେ, ତାହେଲେ ଆପଣଙ୍କର ଶିକ୍ଷଣ ଫଳାଫଳ 506ରେ ଯିବ। ଦେଖିବା ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ କ'ଣ ରହିଛି। ପରବର୍ତ୍ତୀ ଶିକ୍ଷଣ ଫଳାଫଳ E5074। ଦେଖନ୍ତୁ ଏଠି ବର୍ତ୍ତମାନ ପ୍ରଚଳିତ ମୁଦ୍ରା, ପ୍ରତିଛବି, କୀର୍ତ୍ତି, ସଂଗ୍ରହାଳୟ ଏବଂ ବୟସ୍କମାନଙ୍କ ସହ ଆଲୋଚନା ଇତ୍ୟାଦି ମାଧ୍ୟମରେ ପୁରାତନ ଯୁଗର ପ୍ରଥା, ଅଭ୍ୟାସ ଓ କୌଶଳର ପରିବର୍ତ୍ତନକୁ ଚିହ୍ନଟ କରିବେ। ଉଦାହରଣ ସ୍ୱରୂପ ଚାଷ, ସଂରକ୍ଷଣ, ପର୍ବପର୍ବାଣି, ପୋଷାକ, ପରିବହନ ସାମଗ୍ରୀ ଓ ଉପକରଣ, ବୃତ୍ତି, ଘର ପ୍ରଥା ଓ ବିଭିନ୍ନ କାର୍ଯ୍ୟ ଯଥା ରୋଷେଇ, ଖାଦ୍ୟ ଗ୍ରହଣ, କାର୍ଯ୍ୟପ୍ରଣାଳୀ ଇତ୍ୟାଦି, ଏଗୁଡ଼ିକ ପିଲାମାନେ ଯଦି ଆଲୋଚନା ମାଧ୍ୟମରେ ପୁରାତନ ଯୁଗକୁ ଏବେକୁ କ'ଣ ଡିଫରେନ୍ସ ରହିଲା ବା କ'ଣ ଉନ୍ନତି ହେଲା ସେଗୁଡ଼ିକ କହିପାରୁଛନ୍ତି। ଚାଷରେ ପୁରାତନ ଯୁଗରେ କିପରି ଚାଷ କରୁଥିଲେ, ବର୍ତ୍ତମାନ ଚାଷ କେଉଁ ପ୍ରକାର ହେଉଛି, ସେବେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରୁଥିଲେ, ବର୍ତ୍ତମାନ ଚାଷରେ କେଉଁ ଯନ୍ତ୍ରପାତି ବ୍ୟବହାର କରାହେଉଛି, ସେମିତିଆ ଖାଦ୍ୟ ସଂରକ୍ଷଣରେ ପୂର୍ବରୁ କେମିତି କରୁଥିଲେ, ବର୍ତ୍ତମାନ କେମିତି କରାହେଉଛି, ଏହିସବୁ ଦକ୍ଷତା ଯଦି ପିଲାମାନଙ୍କ ପାଖରେ ଅଛି ତାକୁ ଆମେ କହିବା E507। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି E508। ଘଟଣା, ଅବସ୍ଥା ଓ ଗୁଣ ଅନୁମାନ କରିବେ। ବିଭିନ୍ନ ସ୍ଥାନ ସମ୍ବନ୍ଧୀୟ ପରିମାଣ, ଦୂରତା, କ୍ଷେତ୍ରଫଳ, ଆୟତନ, ଓଜନ ଇତ୍ୟାଦି ଏବଂ ସମୟରେ ସାଧାରଣ ମାନଦଣ୍ଡର ଏକକ ନିରୂପଣ କରିବେ। ସରଳ ସାଧାରଣ ବ୍ୟବହାର କରି ବା ଭାସିବା ହଉ, ବୁଡ଼ିବା ହଉ, ମିଶିବା ହଉ, ବାଷ୍ପିକ ନଷ୍ଟ ହେବା, ଶ୍ୱାସକ୍ରିୟା, ସ୍ୱାଦ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପରୀକ୍ଷା କରିପାରିବେ। ପିଲାମାନେ ଯଦି ଏହି ପ୍ରକାର ଗୁଣ ଅଛି, ଗୋଟେ ଘଟଣା ବିଷୟରେ କହିପାରିବେ ବା ଦୂରତା ମାପିପାରିବେ, ଦୁଇଟି ଜାଗା ମଧ୍ୟରେ ଦୂରତା ମାପିପାରିବେ ବା ଗୋଟିଏ ପଦାର୍ଥର ହଉ ବା ଗୋଟିଏ ଜିନିଷର କ୍ଷେତ୍ରଫଳ ମାପିପାରିବେ, ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ମାପିପାରିବେ, ଆୟତନ ଜାଣିପାରିବେ, ଆୟତନ ମାନେ କ'ଣ ଜାଣିପାରିବେ, ବାଷ୍ପୀକରଣ, ଶ୍ୱାସକ୍ରିୟା ଇତ୍ୟାଦି ଏହି ଶବ୍ଦ ଗୁଡ଼ିକ ବୁଝିପାରିବେ, ତାହେଲେ ସେଇଟା ହେଉଛି ସେମାନଙ୍କର ଦକ୍ଷତା 508। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି E509। ପର୍ଯ୍ୟବେକ୍ଷଣ, ଅଭିଜ୍ଞତା ଓ ତଥ୍ୟ ଗୁଡ଼ିକ ଉପଯୁକ୍ତ ଢଙ୍ଗରେ ମାନେ ସାରଣୀ ବା ଚିତ୍ର ବା ସ୍ତମ୍ଭଲେଖ, ବୃତ୍ତଲେଖ ମାଧ୍ୟମରେ ସଜ୍ଜୀକରଣ କରି ଲିପିବଦ୍ଧ କରିପାରିବେ। ବିଭିନ୍ନ କାର୍ଯ୍ୟ ଘଟଣା ଯଥାକି ଆପଣଙ୍କର ଭାସିବା, ବୁଡ଼ିବା, ମିଶିବା, ବାଷ୍ପୀଭବନ, ନଷ୍ଟ ହୋଇଯିବା, ସଂରଚନା ଆଧାରରେ କାରଣ ଓ ପ୍ରଭାବ ସ୍ଥାପନ ଆକଳନ କରିବେ। ପିଲାମାନେ କ'ଣ କରିବେ ମାନେ ପର୍ଯ୍ୟବେକ୍ଷଣ କରିପାରିବେ, ଗୋଟେ ସାରଣୀ ପ୍ରସ୍ତୁତ କରିବେ ବା ଚିତ୍ର ମାଧ୍ୟମରେ ପ୍ରସ୍ତୁତି କରିପାରିବେ ବା ସ୍ତମ୍ଭଲେଖ ମାଧ୍ୟମରେ ପ୍ରସ୍ତୁତ କରିପାରିବେ, ତାହେଲେ ଏଇଟା 509 ଶିକ୍ଷଣ ଦକ୍ଷତାରେ ଆସିବ। ବା ବିଭିନ୍ନ ପ୍ରକାର ଘଟଣା ଯେଉଁଟା ଅଛି କି ଭାସିବା, କେଉଁ ଜିନିଷ ଭାସିବ, କେଉଁ ଜିନିଷ ବୁଡ଼ିବ, ଏଇ ବିଷୟରେ ତାଙ୍କେ ଯଦି କିଛି ସମ୍ପର୍କ ସ୍ଥାପନ କରି କହିପାରୁଛନ୍ତି ତାହେଲେ ଆପଣଙ୍କର 509ରେ ଆସିବ। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି E510। ଦେଖନ୍ତୁ ଏଠି ମାନଚିତ୍ରରେ ବିଭିନ୍ନ ବସ୍ତୁ, ଆଞ୍ଚଳିକ ଭୂଚିହ୍ନ ଯେଉଁଟାକି ଅଛି ଲ୍ୟାଣ୍ଡମାର୍କ, ଗୋଟେ ଗୋଟେ ରେଲ ଟ୍ରେନ ଟ୍ରାକ କିପରି ଆପଣଙ୍କର ଚିହ୍ନଟ କରାହେଉଛି, ରୋଡ଼ କେମିତି ଚିହ୍ନଟ କରାହେଉଛି, ସମୁଦ୍ର ଗୁଡ଼ିକ କେମିତି କେଉଁ ପ୍ରକାର ରଙ୍ଗରେ ଚିହ୍ନଟ କରାହେଉଛି, ଏହିସବୁ ଯାକ ମାନଚିତ୍ରରେ ଯଦି ତାଙ୍କେ ଚିହ୍ନି ପାରିବେ, ତାପରେ ଦିଗ ଏବଂ ସଙ୍କେତ ଚିହ୍ନଟ କରିପାରିବେ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅବସ୍ଥିତି ଅନୁଯାୟୀ ବିଭିନ୍ନ ଦିଗକୁ ଅନୁମାନ କରିପାରିବେ, ଭାରତର ଉତ୍ତର ଭାଗରେ କ'ଣ ଅଛି, ଦକ୍ଷିଣ ଭାଗରେ କ'ଣ ଅଛି ବା ଓଡ଼ିଶାର ପୂର୍ବ ପଶ୍ଚିମ ଦିଗରେ କ'ଣ ଅଛି, ଏହିସବୁ ଜିନିଷ ଯଦି ପିଲାମାନେ ବୁଝିପାରୁଛନ୍ତି ତାହେଲେ ତାଙ୍କର ଦକ୍ଷତା ହେଉଛି E510। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ଆମେ ଦେଖିବା E511। ବିଭିନ୍ନ ଆଞ୍ଚଳିକ ବା ବର୍ଜ୍ୟବସ୍ତୁର ବ୍ୟବହାର ଓ କବିତା, ସ୍ଲୋଗାନ, ଭ୍ରମଣ, ସାହିତ୍ୟ ଆଦି ଲେଖା ମାଧ୍ୟମରେ ପୋଷ୍ଟର,
ଡିଜାଇନ୍ ମଡ଼େଲ ସ୍ଥାନୀୟ ନକ୍ସା ମାନଚିତ୍ର ତିଆରି କରିବେ। ପିଲାମାନଙ୍କୁ ଯେତେବେଳେ ଗୋଟେ ପରିବେଶ ସୁରକ୍ଷା ଦିବସ ଆସିଲା ବା ଅନ୍ୟ କୌଣସି ଆପଣଙ୍କର କାର୍ଯ୍ୟକ୍ରମ ଆସିଲା, ତାଙ୍କେ ସ୍ଲୋଗାନ ତିଆରି କରିପାରିବେ, ଭ୍ରମଣ କରିପାରିବେ, ତାପରେ ପୋଷ୍ଟର ବି ଗୋଟେ ଲେଖିପାରିବେ, ଡିଜାଇନ୍ କରିପାରିବେ, ବିଭିନ୍ନ ପ୍ରକାର ମଡ଼େଲ କରିପାରିବେ, ତାହେଲେ ତାଙ୍କର ସେହି ଶିକ୍ଷଣ ଫଳାଫଳକୁ E511 କହିବା ଆମେ। ତା ପରବର୍ତ୍ତୀ ଶିକ୍ଷଣ ଫଳାଫଳ ହେଉଛି E512। ସମାଜରେ ଦେଖିଥିବା ଅଙ୍ଗେ ନିଭେଇଥିବା ଜଟିଳ ସମସ୍ୟା ସମ୍ପର୍କିତ ପ୍ରଥା ଓ ଘଟଣା, ମାନେ ପକ୍ଷପାତିତା ହଉ, ବାସଚ୍ୟୁତି ହଉ, ବହିଷ୍କାର କରିବା ହଉ, ଶିଶୁ ଅଧିକାର ହଉ, ଏ ସମ୍ପର୍କରେ କିଛି ମତାମତ ପ୍ରକାଶ କରିପାରିବେ। ଜଟିଳ ସମସ୍ୟା ଯାକ ଅଛି ଯେଉଁଟାକି ଆପଣଙ୍କୁ ଦେଖନ୍ତୁ, ଜଟିଳ ସମସ୍ୟା ବିଷୟରେ କିଛି ପିଲାମାନେ ମତ ପ୍ରକାଶ କରିପାରିବେ, ତାହେଲେ ସେଇଟା ହେଉଛି ଦକ୍ଷତା E512ରେ ଯିବ। ତା ପରବର୍ତ୍ତୀ ଦକ୍ଷତା ହେଉଛି E513 ଶିକ୍ଷଣ ଫଳାଫଳ। ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି, ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣୀ, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟର ସୂଚନା ଦେବେ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ବା ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଆକସ୍ମିକ ଗୋଟେ ଘଟଣା ହେଲା, ତାକୁ କେମିତି ଆମେ ରକ୍ଷା ପାଇବା, ବା ଜଙ୍ଗଲରେ ନିଆଁ ଲାଗିଯାଉଛି କିପରି ଆମେ ତାକୁ ରଖିପାରିବା, ଏଇ ବିଷୟରେ ପିଲାମାନେ କିଛି ନିଜର ସୂଚନା ଦେଇପାରୁଛନ୍ତି, ତାହେଲେ ସେମାନଙ୍କର ଶିକ୍ଷଣ ଫଳାଫଳ ହେଉଛି E513। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଶିକ୍ଷଣ ଫଳାଫଳ, ପଞ୍ଚମ ଶ୍ରେଣୀର ପରିବେଶର ସମସ୍ତ ଶିକ୍ଷଣ ଫଳାଫଳ। ଦର୍ଶକ ବନ୍ଧୁ, ଏହି ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବେ, ତା ସହିତ ଆପଣମାନେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ବି ପ୍ରସ୍ତୁତ କରିବେ। ତ ଆପଣ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ପାଇଁ ଯଦି ଆପଣଙ୍କୁ କିଛି ସାହାଯ୍ୟ ଦରକାର, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଥିବା ଶିକ୍ଷଣ କାର୍ଯ୍ୟ ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ କିଛି ଆଇଡ଼ିଆ ଆସିବ। ତା ସହିତ ଆପଣମାନଙ୍କ ଭିତରେ ଭଲ ଶିକ୍ଷଣ କାର୍ଯ୍ୟ ବି ପ୍ରସ୍ତୁତ କରିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିବେ, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ତାଙ୍କୁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କର ଶିକ୍ଷଣ କାର୍ଯ୍ୟ ଆମକୁ ଯଦି ପଠାଇ ପାରିବେ, ତାହେଲେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କର ଶିକ୍ଷଣ କାର୍ଯ୍ୟକୁ ସମସ୍ତ ଦର୍ଶକ ବନ୍ଧୁକୁ ଦେଖାଇବାକୁ ଆମେ ଚାହୁଁଛୁ। ଆପଣ ସେହି ବିଷୟରେ କଣ୍ଟାକ୍ଟ କରନ୍ତୁ, ଆମର ଇମେଲ୍ ବା ହ୍ୱାଟ୍ସଆପ୍ରେ ଆପଣ ଯଦି କଣ୍ଟାକ୍ଟ କରିବେ, ଏହି ବିଷୟରେ ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଧନ୍ୟବାଦ।